ବନ୍ଧୁଗଣ ଟିକେ ଚିନ୍ତା କଲେ କେତେ ମହାନ ଆମର କୃଷକ ଭାଇମାନେ, ଯାହାର ହାଡ଼ଭଙ୍ଗା ପରିଶ୍ରମ ଆମମାନଙ୍କ ମୁହଁରେ ଦୁଇ ଓଳି ଖାଦ୍ୟ ଯୋଗାଉଛି। ସେମାନେ ଯେଉଁ ଲହୁ ଲୁହକୁ ପାଣି କରି ଏ ସମାଜକୁ ଖାଦ୍ୟ ଯୋଗାଇ ପରିପୁଷ୍ଟ କରିଛନ୍ତି, ତାହା ପ୍ରତି ଏ ସମାଜ ବହୁତ କୃତଜ୍ଞ। ସେଇଥିପାଇଁ ତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସ୍ଲୋଗାନ ଦେଇଥିଲେ, ଜୟ ଯବାନ ଜୟ କିଷାନ। ତାଙ୍କର ଏହି ଅବଦାନକୁ ମୁଁ ମୋର କବିତା ନାହିଁକେ ସମାନ ତାରରେ ପରିପ୍ରକାଶ କରୁଛି। ଗାଁ ମାଟିର ଗାଁ ଚଷା ପୁଅ ଦେହରେ ଝାଳକୁ ମାରି, ଗାଁ ମାଟିରେ ଗାଁ ଚଷା ପୁଅ ଦେହର ଝାଳକୁ ମାରି, ନାହିଁ ଦିନ ରାତି ଖଟୁଥାଏ ନୀତି କ୍ଷେତକୁ ଶସ୍ୟରେ ଭରି। ଗାଁ ମାଟିରେ ଗାଁ ଚଷା ପୁଅ ଦେହରେ ଝାଳକୁ ମାରି, ନାହିଁ ଦିନ ରାତି ଖଟୁଥାଏ ନୀତି କ୍ଷେତକୁ ଶସ୍ୟରେ ଭରି। ଖରା ବର୍ଷା ଶୀତ ନାହିଁ ମନେ ଭିତ ମୁଣ୍ଡକୁ ଢାଙ୍କି ପଗଡ଼ି, ଖରା ବର୍ଷା ଶୀତ ନାହିଁ ମନେ ଭିତ ମୁଣ୍ଡକୁ ଢାଙ୍କି ପଗଡ଼ି, ପାଦଟି ଲଙ୍ଗଳା ପୋଷାକ ମଇଳା ଚାଲିଥାଏ ଅଣ୍ଟା ଭିଡ଼ି। ଖରା ବର୍ଷା ଶୀତ ନାହିଁ ମନେ ଭିତ ମୁଣ୍ଡକୁ ଢାଙ୍କି ପଗଡ଼ି, ପାଦଟି ଲଙ୍ଗଳା ପୋଷାକ ମଇଳା ଚାଲିଥାଏ ଅଣ୍ଟା ଭିଡ଼ି। ହାତରେ ପାଞ୍ଚଣ କାନ୍ଧରେ ଲଙ୍ଗଳ ଆଗରେ ବଳଦ ଧରି, ହାତରେ ପାଞ୍ଚଣ କାନ୍ଧରେ ଲଙ୍ଗଳ ଆଗରେ ବଳଦ ଧରି, ଅନେକ ଭରସା ଅନେକ ସାହସ ମନରେ ସଞ୍ଚୟ କରି। ଗଢ଼ିବ ବୋଲି ସେ ନୂତନ ଦୁନିଆ ମନରେ କରିଛି ଆଣ୍ଟ, ଗଢ଼ିବ ବୋଲି ସେ ନୂତନ ଦୁନିଆ ମନରେ କରିଛି ଆଣ୍ଟ, କରିବ ସେ ଚାଷ ଭରି ଦେବ ହସ ନ ରହିବ କିଛି ନିଅଣ୍ଟ। ଗଢ଼ିବ ବୋଲି ସେ ନୂତନ ଦୁନିଆ ମନରେ କରିଛି ଆଣ୍ଟ, କରିବ ସେ ଚାଷ ଭରି ଦେବ ହସ ମନରେ ନ ରହିବ କିଛି ନିଅଣ୍ଟ। ପେଟ ତାର ଭରେ ବାସି ପଖାଳରେ ଆଶ୍ରା ତରା ବଟି ଘର, ପେଟ ତାର ଭରେ ବାସି ପଖାଳରେ ଆଶ୍ରା ତାର ମାଟି ଘର, ନିଜେ ଦୁଃଖ ପାଇ ଜଗତ ହସାଏ ନାହିଁକେ ସମାନ ତାର। ପେଟ ତାର ଭରେ ବାସି ପଖାଳରେ ଆଶ୍ରା ତାର ମାଟି ଘର, ନିଜେ ଦୁଃଖ ପାଇ ଜଗତ ହସାଏ ନାହିଁକେ ସମାନ ତାର। ଜୟ ଯବାନ ଜୟ କିଷାନ।